ବଡ଼ବିଲ୍ ବଡ଼ଜାମତା ଷ୍ଟେସନ ମଧ୍ୟରେ ରେଲୱେ ଓଭରବ୍ରିଜ୍ର ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରିବା ପାଇଁ ଏକ ଜନଶୁଣାଣୀ ଶିବିର ସ୍ଥାନୀୟ ବିକାଶ ମହଲଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ ଯେ ବଡ଼ବିଲ୍ ଏକ ଖଣି ଅଞ୍ଚଳ ହୋଇଥିବାରୁ ଦୈନିକ ଲୌହ ରେଳପଥ ଦେଇ ଯାତାୟତ କରିଥାଏ, ଫଳରେ ଅଧିକାଂଶ ସମୟରେ ଟ୍ରାଫିକ୍ ଜନିତ ସମସ୍ୟା ଓ ସାଧାରଣ ଲୋକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ବଡ଼ବିଲ୍ ବିକାଶ ପରିଷଦ ପକ୍ଷରୁ ଏହିସବୁ ସ୍ଥାନରେ ଓଭରବ୍ରିଜ୍ କରିବା ପାଇଁ ଦାବି କରାଯାଇଥିଲା। ସରକାରୀ ଜମି ପଟ୍ଟାଧାରୀ ଯେଉଁମାନଙ୍କର ଜମି ଏହି ଅଧିଗ୍ରହଣରେ ସାମିଲ ହେବ ସେମାନଙ୍କ ପାଇଁ ଏକ ଜନଶୁଣାଣୀ ଅନୁଷ୍ଠିତ ହୋଇଥିଲା। ଏହି ନିର୍ମାଣ ପାଇଁ ଜନସମର୍ଥନ ଥିଲେ ମଧ୍ୟ କିଛି ପଟ୍ଟାଧାରୀ ସେମାନଙ୍କର ଜମିର ଚିହ୍ନଟକରଣରେ ତ୍ରୁଟି ହୋଇଛି ବୋଲି କହିଥିଲେ, ଯାହାକୁ ଲେଖାଜନିତ ଭ୍ରମ ଓ ସଠିକ୍ କରାଯିବ ବୋଲି ଭୂମି ଗ୍ରହଣ ଅଧିକାରୀ କହିଥିଲେ। ଠିକ୍ ସେହିପରି ସହରର ସର୍ବପୁରାତନ ସେଣ୍ଟ ମେରି ସ୍କୁଲ, ଉଭୟ ଇଂରାଜୀ ଓ ଓଡ଼ିଆ ମିଡିୟମ ସ୍କୁଲ ଏହି ପ୍ରକ୍ରିୟାରେ ପ୍ରଭାବିତ ହେଉଛନ୍ତି। ସେଥିରେ ସ୍କୁଲର ପାଚେରୀ, ଖେଳପଡ଼ିଆ ଓ ଶୌଚାଳୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ସ୍କୁଲର 41 ଡିସିମିଲ୍ ଜମି ଅଧିଗ୍ରହଣ ହେବ ବୋଲି ଜଣାପଡ଼ିଛି। ଜନଶୁଣାଣୀ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା। ଉପଜିଲ୍ଲାପାଳ ଯଦୁମଣି ମହଲାଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣୀ ହୋଇଥିବା ବେଳେ ଜିଲ୍ଲା ଭୂମି ଅଧିଗ୍ରହଣ ଅଧିକାରୀ ସୋନା ଟୁଡୁ, ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗନ୍ନାଥ ହନୁମାନ, ବଡ଼ବିଲ୍ ପୌର ପରିଷଦ ଅଧିକାରୀ ଅଭିଷେକ ପଣ୍ଡା, ପୂର୍ତ୍ତ ବିଭାଗ ସରକାରୀ ନିର୍ବାହୀ ଅଧିକାରୀ ଅଶୋକ ମହାପାତ୍ର, ନବକୃଷ୍ଣ ଚୌଧୁରୀ, ଏନ୍ଜିଓର କର୍ମକର୍ତ୍ତା ଓ ସାମାଜିକ ଓ ଅର୍ଥନୈତିକ ପ୍ରଭାବ ଆକଳନ ପାଇଁ ନିଯୁକ୍ତ ଲାଇଫ୍ ଏକାଡେମୀ ଅଫ୍ ଭୋକେସନାଲ୍ ଷ୍ଟଡିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।